ନମସ୍କାର, ସିଙ୍ଗଲ ପ୍ଲେ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ। ଆଜି ଆମେ ଜାଣିବା ବାତ୍ୟା ମୋନ୍ଥା ପରେ ଓଡ଼ିଶାର ପାଗ କିପରି ବଦଳୁଛି। ଆସନ୍ତୁ ଦେଖିବା ପୁରା ବିସ୍ତାରରେ। ବାତ୍ୟା ମୋନ୍ଥା ପରେ ଓଡ଼ିଶାର ପାଗରେ ଆସିଛି ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗ ଅନୁସାରେ ସୋମବାର ଦିନ ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳବାର ଠାରୁ 8 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ ମିଳିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ କମିବା ଆଶା ରହିଛି, ଯାହାଫଳରେ ଶୀତର ଅନୁଭୂତି ଆରମ୍ଭ ହେବା ନିଶ୍ଚିତ। ବିଶେଷ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ରାତ୍ରିରେ ଶୀତ ପ୍ରକୋପ ଦେଖିବାକୁ ମିଳିପାରେ। ଗତକାଲି ରାତ୍ରିରେ କୋରାପୁଟରେ ସବୁଠୁ କମ୍ ତାପମାତ୍ରା 15.4 ଡିଗ୍ରୀ ରେକର୍ଡ ହୋଇଥିଲା। ତାପରେ ଫୁଲବାଣୀରେ 18 ଡିଗ୍ରୀ, ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ତାପମାତ୍ରା ରହିଥିଲା। ଉପକୂଳ ଅଞ୍ଚଳରେ ପୁରୀରେ 26.8 ଡିଗ୍ରୀ, ପାରାଦ୍ୱୀପରେ 25.7 ଡିଗ୍ରୀ, ଗୋପାଳପୁରରେ 25.4 ଡିଗ୍ରୀ ଓ ଛତ୍ରପୁରରେ 25.5 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 24 ଡିଗ୍ରୀ ଓ କଟକରେ 23 ଡିଗ୍ରୀ ରହିଥିଲା। ସେହିପରି ବାତ୍ୟା ମୋନ୍ଥା ପରେ ଓଡ଼ିଶା ଏବେ ଶୀତର ଆଗମନ ଅନୁଭବୁଛି। ରାତି ହେଉଛି ଥଣ୍ଡା ଓ ଜନସାଧାରଣ ଏବେ ଶୀତ ପାଗ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହିପରି ନୂତନ ପାଗ ଓ ସମାଚାର ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ସିଙ୍ଗଲ ପ୍ଲେ ନ୍ୟୁଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।